ଦୀର୍ଘ ବର୍ଷର ଅପେକ୍ଷାର ଅନ୍ତ ଘଟିଲା। କଳ୍ପନା ଜଳ୍ପନା ଓ ଆରୋପ ପ୍ରତ୍ୟାରୋପ ପରେ ବାରିପଦା ସମବାୟ ବ୍ୟାଙ୍କର ଜମାକାରୀ ଟଙ୍କା ଫେରି ପାଇଛନ୍ତି। ବୁଧବାର ପ୍ରଥମ ଦିନରେ 437 ଜମାକାରୀ 7,742,000 ଟଙ୍କା ଫେରି ପାଇଥିବା ସୂଚନା ମିଳିଛି। 2014 ମସିହାରେ ବାରିପଦା ଅର୍ବାନ ବ୍ୟାଙ୍କର ପରିଚାଳନାଗତ ତ୍ରୁଟି ଯୋଗୁଁ ଲାଇସେନ୍ସ ରଦ୍ଦ କରିଥିଲା ଭାରତୀୟ ରିଜର୍ଭ ବ୍ୟାଙ୍କ। ଏହାପରେ ଜମାକାରୀଙ୍କ ନିଜ ଗଚ୍ଛିତ ଟଙ୍କା ଫେରି ପାଇବାକୁ ନେଇ ଅନିଶ୍ଚିତତା ଲାଗି ରହିଥିଲା, ଯେଉଁଥିପାଇଁ ମାମଲା ସର୍ବୋଚ୍ଚ ନ୍ୟାୟାଳୟ ଏବଂ ଉଚ୍ଚ ନ୍ୟାୟାଳୟକୁ ଯାଇଥିଲା। ତେବେ ବିଭିନ୍ନ ତର୍କ ବିତର୍କ ପରେ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଜମାକାରୀଙ୍କୁ ଟଙ୍କା ଫେରାଇବାକୁ ନିର୍ଦ୍ଦେଶ ଦେଇଥିଲେ। ମଙ୍ଗଳବାର ବାରିପଦା DRCS ଦମୟନ୍ତୀ ସିଂଙ୍କୁ ଡିରେକ୍ଟର ଅଫ୍ ରେଜିଷ୍ଟର ଜମାକାରୀଙ୍କୁ ଟଙ୍କା ଫେରାଇବାକୁ ନିର୍ଦ୍ଦେଶ ଦେବା ପରେ ବୁଧବାର ବ୍ୟାଙ୍କ ଚଳଚଞ୍ଚଳ ହୋଇଥିଲା। ଗତକାଲି ଆମେ ଅର୍ଡର ପାଇଲୁ, ଆଜି ପାଖରୁ ପ୍ରୋସେସ୍ ଗତକାଲି ପାଖରୁ ପ୍ରୋସେସ୍ ଷ୍ଟାର୍ଟ ହୋଇଛି। ଏହାପରେ ଜମାକାରୀମାନଙ୍କର ତାରିଖ ଅନୁସାରେ, ଯେଉଁ ଆପ୍ଲିକେସନ ତାରିଖ ଅନୁସାରେ ସବୁ ସିରିଏଲ ପଠାଇ ଦିଆଯିବ। ବାରିପଦା ଅର୍ବାନ ବ୍ୟାଙ୍କରେ ଥିବା 77,000 ଜମାକାରୀ 100 କୋଟିରୁ ଅଧିକ ଟଙ୍କା ଫେରି ପାଇବାକୁ ତାଲିକାଭୁକ୍ତ ହୋଇଛି। ଯେଉଁ ଜମାକାରୀ ଟଙ୍କା ଫେରି ପାଇବାକୁ ଆବେଦନ କରିଥିଲେ ସେମାନଙ୍କୁ ଅଗ୍ରାଧିକାର ଭିତ୍ତିରେ ଟଙ୍କା ଫେରାଯାଇଛି। ଆଗାମୀ ଖୁବ୍ ଅଳ୍ପ ଦିନ ଭିତରେ ବ୍ୟାଙ୍କ ସମସ୍ତ ଟଙ୍କା ଦେବାକୁ ପ୍ରଚେଷ୍ଟା ଜାରି ରଖିଛି। ଆଜି ଆମେ ବହୁତ ଖୁସି, କାହିଁକି ନା ଆମେ ଯେତେ ଖୁସି, ଯେଉଁ ଲୋକମାନଙ୍କ ଆଖିରୁ ଲୁହ ଗଡ଼ୁଥିଲା, ଯେଉଁମାନଙ୍କର କି ମରିଗଲା ପରେ ବି ସେମାନେ ଟଙ୍କା ପାଉନଥିଲେ, ସେମାନେ ତାଠୁ ଆହୁରି ଖୁସି ଏବଂ ଆମେ ଆହୁରି ଖୁସି। ଖୁବ୍ ଶୀଘ୍ର ଯେମିତି ଟଙ୍କାଟା ଆମେ ଜମାକାରୀମାନଙ୍କୁ ଦେଇପାରିବା, ସେଥିପାଇଁ ଆମେ ଉଦ୍ୟମ ଜାରି ରଖିଛୁ। ଖୁବ୍ ଶୀଘ୍ର ଜମାକାରୀଙ୍କ ହିସାବ ନିକାଶ କରି ଯଥାଶୀଘ୍ର ସେମାନଙ୍କ ଟଙ୍କା ଫେରସ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ମାନ୍ୟବର ହାଇକୋର୍ଟ। ଆଉ ଏ ପ୍ରକ୍ରିୟା ଆରମ୍ଭ ହେବାର ମାତ୍ର କିଛି ଦିନ ଭିତରେ ପୁଣି ଥରେ ରୋକ ଲଗାଇଥିଲେ ରିଜର୍ଭ ବ୍ୟାଙ୍କ। ଏବେ ପୁଣି ଥରେ ଟଙ୍କା ଫେରସ୍ତ ନେଇ କାର୍ଯ୍ୟାଦେଶ ମିଳିଛି ବାରିପଦା ଅର୍ବାନ କୋଅପରେଟିଭ ବ୍ୟାଙ୍କକୁ। ବାରିପଦାରୁ ରଞ୍ଜନ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଏବେ ଆମେ ଆଣିଛୁ ଆପଣଙ୍କ ପାଇଁ ଅର୍ଗସ ନ୍ୟୁଜ ଆପ୍। ଗୁଗୁଲ ପ୍ଲେ ଷ୍ଟୋର କିମ୍ବା ଆପଲ୍ ଆପ୍ ଷ୍ଟୋରକୁ ଯାଆନ୍ତୁ, ଅର୍ଗସ ନ୍ୟୁଜ ଟାଇପ୍ କରନ୍ତୁ ଆଉ ଅର୍ଗସ ଆପ୍ ଡାଉନଲୋଡ କରନ୍ତୁ। ଲାଇଭ ବୁଲେଟିନ, ନ୍ୟୁଜ ଏବଂ ଅନ୍ୟାନ୍ୟ ଶୋ ଦେଖନ୍ତୁ ଆଉ ଆମ ସଙ୍ଗେ ଯୋଡ଼ି ହୁଅନ୍ତୁ। ତେବେ ଡେରି କାହିଁକି, ଆଜି ହିଁ ଡାଉନଲୋଡ କରନ୍ତୁ ଅର୍ଗସ ନ୍ୟୁଜ ଆପ୍, ସତ୍ୟର ସନ୍ଧାନରେ, ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ।